ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନର ବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ ଏକଥା ବିବେଚ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥ୍ୟୁ ଲିଖିତ ସୁସମାଚାର 16 ଅଧ୍ୟାୟର 27 ପଦରେ ଆମେମାନେ ଏହିପରି ପାଠ କରୁ, ପୁଣି ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ମନୁଷ୍ୟ ଜାତି ନିମନ୍ତେ ବଳିକୃତ ଏବଂ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ 40 ଦିନ ପରେ ଆପଣା ଶିଷ୍ୟମାନଙ୍କର ଦୃଷ୍ଟି ସମ୍ମୁଖରେ ସ୍ୱର୍ଗକୁ ଆରୋହଣ କଲେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ଦ୍ୱିତୀୟ ଥର ଆଗମନ କରିବେ। ସେ ଆପଣା ମୃତ୍ୟୁ ପୂର୍ବରୁ ଆପଣା ଦ୍ୱିତୀୟ ଆଗମନ ବିଷୟ ଏଠାରେ ଏହିପରି କହନ୍ତି, ପୁଣି ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ତାହାଙ୍କ ଆଗମନର ଉଦ୍ଦେଶ୍ୟରୁ ଗୋଟିଏ ହେଲା ଯେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ପ୍ରଥମତଃ ସେ ବିଚାର କରିବା ନିମନ୍ତେ, ଅର୍ଥାତ୍ ଦଣ୍ଡ ଘୋଷଣା କରିବା ନିମନ୍ତେ ଆଗମନ କରିବେ। ତାହାଙ୍କ ବିଚାର ଜଗତର ବିଚାରାଳୟର ବିଚାର ଗୁଡ଼ିକ ଠାରୁ ମଧ୍ୟ ସର୍ବଶ୍ରେଷ୍ଠ ହେବ। ମନୁଷ୍ୟ ଏହି ଜଗତରେ କେତେ ଉପାର୍ଜନ ବା ସଞ୍ଚୟ କରିଅଛି ତାହା ନେଇ ସେ ତାହାର ବିଚାର କରିବ ନାହିଁ, ମାତ୍ର ତାହାର କାର୍ଯ୍ୟର ବିଚାର ହେବ। ଦ୍ୱିତୀୟତଃ ସେହିଦିନ ବିଶ୍ୱାସହୀନତା, ବିଶ୍ୱାସଘାତକତା ହେତୁ ଦଣ୍ଡ ଦିଆଯିବ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ବିଶ୍ୱାସରେ ସ୍ଥିର ରହନ୍ତି, ସେମାନଙ୍କୁ ସେ ଜୀବନ ରୂପ ମୁକୁଟ ଦାନ କରିବେ। ତୃତୀୟତଃ ଧର୍ମତ୍ୟାଗ, ଧର୍ମହୀନତା, ପୁଣି ସର୍ବପ୍ରକାର ପାପ, ଅପରାଧ ଓ ଧାର୍ମିକ କାର୍ଯ୍ୟର ବିଚାର ନିମନ୍ତେ ଈଶ୍ୱର ଏକ ଦିନ ନିରୂପଣ କରିଅଛନ୍ତି। ସେହି ବିଚାରର ଦିନରୁ ରକ୍ଷା ପାଇବା ପାଇଁ ଆପଣ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ଆପଣଙ୍କ ପାଇଁ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।